ବିଏମସି ଟିଭି ଓଡ଼ିଆ ତରଫରୁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ। ଆଜି ସଂଗଠନ ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଇଛି, କେମିତି କ'ଣ ହେଇଛି, ଆପଣଙ୍କ ପରିଚୟ ପ୍ରଦାନ କରିବେ। ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସତ୍ୟଭାମା ମିଶ୍ର, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ଉପଦେଷ୍ଟା, ହିନ୍ଦୋଳ welfare association, Cuttack Rotary eye hospital ଆଉ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ମିଳିତ ଆନୁକୂଲ୍ୟରେ ରାସୋଳରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 50 ଜଣ ଚକ୍ଷୁ ରୋଗୀ ତାଙ୍କର ଚକ୍ଷୁ ପରୀକ୍ଷା କରିସାରିଲେଣି। ସେଥିରୁ 10 ଜଣ କାଟେରାକ୍ଟ ଚକ୍ଷୁ ରୋଗୀ ଚିହ୍ନଟ ହେଇସାରିଲେଣି, ସେମାନେ ଯିବେ ଅପରେସନ ହେବା ପାଇଁ। ଏଠାରେ ମାଗଣାରେ ଚକ୍ଷୁ ପରୀକ୍ଷା କରିବା ସହିତ ସବୁ ରୋଗୀଙ୍କ ପାଇଁ ମାଗଣାରେ ଜଳଯୋଗର ବ୍ୟବସ୍ଥା କରାଯାଇଛି। ଏଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ସମସ୍ତ କର୍ମକର୍ତ୍ତା, ସମସ୍ତ ସେବକ ସେବିକା, ଭାଇ ଭଉଣୀ ସମସ୍ତଙ୍କର ସହାୟତାରେ ଏ କାମଟି ସୁରୁଖୁରୁରେ ଚାଲିଛି। ଆଶା ଜନମଙ୍ଗଳର ଏଇ କାର୍ଯ୍ୟ, ଜନମଙ୍ଗଳକର କାର୍ଯ୍ୟ କରି ଆଗାମୀ ଦିନରେ ଆହୁରି ନାମ କରୁ ଆଉ ଲୋକମାନଙ୍କର ଜନମଙ୍ଗଳ କାର୍ଯ୍ୟରେ ଲୋକମାନଙ୍କର ହିତ ସାଧନ କରୁଥାଉ, ଏହା ହିଁ କାମନା। ଧନ୍ୟବାଦ ମ୍ୟାଡ଼ାମ୍।